ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ମୋର ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ନମସ୍କାର। ଗତ ଅଧ୍ୟାୟରେ କହିଲି ଯେ ଇନ୍ଦ୍ରଦେବଙ୍କ ଉପରେ କଥା କହିବା। ଅନନ୍ତ ଯୁଗର ଇନ୍ଦ୍ର ଯିଏ ଥିଲେ, ସିଏ ଦୁର୍ଯ୍ୟୋଧନ ହେରିକି 100 ଭାଗ ହେଇକି ଜନ୍ମ ହେଲେ, 100 ଭାଗ ହେଲେ। ତେଣୁ ସେ ଯୁଧିଷ୍ଠିରଙ୍କର ଐରି ହେଇକି ତାଙ୍କ ସାଙ୍ଗରେ ଯୁଦ୍ଧ କରିକି ସମାପ୍ତ ପାଇଲେ। ଯୁଧିଷ୍ଠିର ଚାଲିଗଲେ, ସ୍ୱଦେହରେ ସ୍ୱର୍ଗକୁ ଗଲେ, କାରଣ ସେ ଥିଲେ ପୂର୍ବ ଜନ୍ମରେ ବ୍ରହ୍ମା। ତେଣୁ ସେ ଧର୍ମନନ୍ଦନ ହେଇକି ସେ ଆସିଲେ। ତାପରେ ଆଜ୍ଞା କଥା ହେଉଛି କ'ଣ ଯେ ଇନ୍ଦ୍ରଙ୍କର ସ୍ୱରୂପ ଯେତେବେଳେ ଅଂଶ ଆସିକି କୌରବର 100 ଭାଇ ହେଲେ, ସେ ଜାଣିଛନ୍ତି ଯେ ମୁଁ ଏଇଠୁ ମୁକ୍ତ ହେବି। ତେଣୁ ତାଙ୍କର ଯେତେବେଳେ ସେ 100 ଭାଗ ହେଲା ପରେ ଆମର ଅର୍ଜୁନଙ୍କର, ସେ ଇନ୍ଦ୍ରର ସୁତ ହେଉଛନ୍ତି ଅର୍ଜୁନ। ତେଣୁ ଅର୍ଜୁନଙ୍କୁ ଦେଖିବା ପାଇଁ ଯେପରି, ଦୁର୍ଯ୍ୟୋଧନକୁ ଦେଖିବା ପାଇଁ ସେପରି, ଏକା ଫେସ୍ କଟ୍ର। କାହିଁକି ନା ଦୁର୍ଯ୍ୟୋଧନର ଯେଉଁ ମୁକୁଟ ଭିକ୍ଷା ଦିଆହେଇଛି, କୁହାହେଇଛି, ଅର୍ଜୁନ ଯାଇକି ତା ମୁକୁଟ ଭିକ୍ଷା କରିଛନ୍ତି। କ'ଣ ପାଇଁ ଯେ ଭୀଷ୍ମଦେବ ଯେତେବେଳେ 5ଟି ଶର ରଖିଛନ୍ତି, ସେ 5 ଶରରେ ପାଣ୍ଡବମାନଙ୍କୁ ମାରିବେ। ତେଣୁ ସେ ଶର ପାଇଁ ଅର୍ଜୁନ ଯାଇଥିଲେ। ଯୁଦ୍ଧ ଚାଲିଛି ଦେଖନ୍ତୁ, ସେତେବେଳର ଯୁଦ୍ଧ ଅବିକାର ଯୁଦ୍ଧ କ'ଣ ବହୁତ ଆକାଶ ପାତାଳ ଫରକ। ସେତେବେଳେ ସବୁ ଧନୁ ଯୁଦ୍ଧ ସବୁ ଥିଲା, ସେ ସବୁ ଧନୁର୍ବେଦର ସବୁ ଥିଲା। ବହୁତ ଋଗ୍ବେଦରୁ ସବୁ ଧନୁର୍ବେଦ ପୁଣି ଆସିଛି, ତା ଭିତରେ ସବୁ ସେସବୁ ମନ୍ତ୍ର ତା ଦେହରେ ସବୁ ସ୍ଥିତ ଅଛି, ଯେଉଁଟାକି ମୁନି ଋଷିମାନେ ଲେଖିଛନ୍ତି। ସେ ଆମର ଜ୍ଞାତସାରରେ ନାହିଁ। ତାକୁ ଜ୍ଞାତସାର ଜାଣିଥିଲେ କିଏ ନା ବିଶ୍ୱାମିତ୍ର ଋଷି ଜାଣିଥିଲେ। ତେଣୁ ସେ ରାମକୁ ସବୁ ସଠିକ୍ ବତେଇଥିଲେ, ସବୁ ଦେବହଂସୀମାନେ ସବୁ ଅର୍ଜୁନକୁ ବି ବତେଇଥିଲେ। କର୍ଣ୍ଣ ସେ ଇଏ ଯେଉଁ ବିଦ୍ୟା ଇଏ ଶିବ କରିଥିଲେ, ସବୁ ଧନୁର୍ବେଦଟାକୁ ଶିବ ସବୁ ଜାଣିଥିଲେ। ତେଣୁ ଶିବ ସବୁ ଧନୁର୍ବେଦ ଉପରେ ସବୁକିଛି କରିକି, ଶିବ ଧନୁ କରିକି ସବୁ ରଖିଥିଲେ। ତେଣୁ ଶିବ କିଏ? ତେଣୁ ଶିବଙ୍କ ଯେତେବେଳେ ଆମେ ଆଲୋଚନା କରିବାକୁ ଯାଉଛନ୍ତି, ଶିବ ହେଉଛି ଇକାର କାଟିଦେଲେ ସେ ହେଉଛି ଗୋଟେ ଶବ, ତାର ତାତ୍ତ୍ୱିକ ଅର୍ଥ। ଇକାରଟା ହେଉଛି ଶକ୍ତି। ଆପଣ ଅର୍ଦ୍ଧନାରୀଶ୍ୱର ଦେଖିବେ, ପାର୍ବତୀ ଅଧ ଅଙ୍ଗରେ, ଶିବ ଅଧ ଅଙ୍ଗରେ। କିନ୍ତୁ ପାର୍ବତୀ କିଏ? ସେ ହେଉଛନ୍ତି ଶକ୍ତି, ନାରାୟଣଙ୍କ ସ୍ୱରୂପ ସିଏ। ଗୋଟେ ଅଙ୍ଗରେ ହରିହର ରହିଛନ୍ତି। ଆକୁ ସବୁ ଜ୍ଞାନରେ ବୁଝିବା କଥା, ଜାଣିବା କଥା। ଖାଲି କଳ୍କୀ ଠାକୁର କଳ୍କୀ ଠାକୁର ସମସ୍ତେ ହେଉଛନ୍ତି। ଛାଡ଼ନ୍ତୁ ସେ କଳ୍କୀ ଠାକୁର ଉପରେ ତ ମୁଁ କହିଦେଲି ଆପଣମାନଙ୍କୁ। ଯେଉଁମାନେ କହୁଛନ୍ତି କିଛି ଜାଣିନାହାନ୍ତି କଳ୍କୀ ଠାକୁର ଉପରେ, ଯେଉଁମାନେ କହୁଛନ୍ତି ଭାଣ୍ଡାମି ପରି, ସେମାନେ ମୋ ପାଖରେ ବସିଲେ ମୁଁ ତାଙ୍କ ଭାଣ୍ଡାମି ଛାଡ଼ିଦେବି। ଦେଖିବି ତାଙ୍କୁ କହିବି କେମିତି କିଏ ଭାଣ୍ଡାମି କରୁଛି। ତେଣୁ ସେସବୁ ହିତ ମାନେ ସେସବୁ ହେତୁବାଦୀମାନଙ୍କ କଥା ଛାଡ଼ନ୍ତୁ, ସେ ଯାହା କହୁଛନ୍ତି କହୁଛନ୍ତି। କିନ୍ତୁ ଅର୍ଜୁନ ହେଉଛନ୍ତି ଇନ୍ଦ୍ରଙ୍କର ଅଂଶ ଥିବାରୁ ଅର୍ଜୁନର ମୁହଁ ଯାହା, ଦୁର୍ଯ୍ୟୋଧନର ମୁହଁ ସେଇଆ, କାରଣ ସେଇ ଇନ୍ଦ୍ରଙ୍କର ଅଂଶ। ତେଣୁ ସେ ମୁକୁଟ ଭିକ୍ଷା କରିକି ଆଣିଥିଲେ ତାଙ୍କର, ଆଣିକି ସେ ଯାଇକି ଭୀଷ୍ମ ପାଖରୁ ନେଇ ଆସିଲେ ସେ 5ଟି ଶର, ଯାହାଫଳରେ ସେ ଆଉ ମାରିପାରିଲେ ନାହିଁ। ଇଏ ହେଉଛି ତାର ସଠିକ୍ ତଥ୍ୟ। କିନ୍ତୁ ତାକୁ ଯଦି ଲୋକମାନେ ନ ବୁଝିବେ, ଲେଖକାର ତ ବିଭିନ୍ନ ରକମ ଲେଖିଛନ୍ତି, କଥାକାର ବିଭିନ୍ନ ରକମ କଥା କହୁଛନ୍ତି। ମୁଁ ଗୋଟେ ଉଦାହରଣ ସ୍ୱରୂପ ଆପଣମାନଙ୍କୁ କହୁଛି, ଗୋଟେ ଟିଚର ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ଟିଚର ସେ ଟିଚିଂ ଦେଉଛି, ସପୋଜ୍ ମ୍ୟାଥ୍ ଟିଚର ହେଉ ବା ଇଂଲିଶ ଟିଚର ହେଉ ବା ଓଡ଼ିଆ ଟିଚର ହେଉ ବା ହିଷ୍ଟ୍ରି ଟିଚର ହେଉ, ଯେକୌଣସି ଟିଚର ହେଉ, ସେ ଯେତେ ପିଲାମାନଙ୍କୁ ସବୁ ପଢ଼ଉଛି, ସେ ପିଲାମାନେ ତାର ଯେତେବେଳେ ପ୍ରଶ୍ନ ପଡ଼ୁଛି ତାର ଉତ୍ତର ସବୁ ଲେଖୁଛନ୍ତି। ସମସ୍ତେ କ'ଣ ଆଜ୍ଞା ସମାନ ଉତ୍ତର ଲେଖୁଛନ୍ତି? କିଛି ନା କିଛି ଅଲଗା ଅଲଗା ରହୁଛି। କାହିଁକି ଆଜ୍ଞା? ଯେଉଁଭଳି ଅଲଗା ଅଲଗା ଉତ୍ତର ରହୁଛି, ସେଇଭଳି ଯେତେବେଳେ ଲେଖକାର ଲେଖୁଛନ୍ତି, ସିଏ ପରମବ୍ରହ୍ମକୁ ଚିନ୍ତା କରି ଲେଖୁଛନ୍ତି, ତାଙ୍କ ଲେଖନୀ ଯାହା ଆସିଲା ସେ ଲେଖି ଚାଲିଗଲେ। ତେଣୁ କିଏ କ'ଣ ଲେଖିଲେ, କିଏ କେଉଁ ଶାସ୍ତ୍ର ଲେଖିଲେ, ଆମେ ତାକୁ ତର୍ଜମା କରିବା, ତାପରେ ଆଲୋଚନା କରିବା, ତାପରେ ଗବେଷଣା କରିବା, ତାକୁ ଦେଖିବା କେଉଁଟା ଠିକ୍ କେଉଁଟା ଭୁଲ। ଯେମିତି ପରୀକ୍ଷକମାନେ ସବୁ ବିଚାର କରୁଛନ୍ତି, ସେ ଖାତାକୁ ଦେଖିକି ନମ୍ବର ଦେଉଛନ୍ତି, ସେ ସେଇଭଳି ହିସାବରେ। ଏଇ ଯେଉଁ ଅଚ୍ୟୁତଙ୍କ ଉପରେ କହୁଛନ୍ତି, ଅଚ୍ୟୁତଙ୍କ ଲେଖା, ଯଶବନ୍ତଙ୍କ ଲେଖା, ବଳବନ୍ତଙ୍କ ଲେଖା ସବୁ ଅଲଗା ହେଇଯିବ। ଆଙ୍କ ଲେଖା ପାଖରୁ ଅଛି ଲେଖା ଛାଡ଼ିଯିବ। କେତେ ଆଜ୍ଞା, ମୋତେ ଗୋଟେ ଏକାକ୍ଷର କରିକି ଛାଡ଼ିଥିଲି, ବହୁତ ଲୋକ ଅବଶ୍ୟ ଦେଖିଥିଲେ ଠାକୁରଙ୍କ ଆଶୀର୍ବାଦ ବଳରେ। ସେଇ ଏକାକ୍ଷର ଉପରେ ବହୁତ ଲୋକ ଲେଖିକି ସବୁ ଛାଡ଼ୁଛନ୍ତି, କିନ୍ତୁ ପ୍ରକୃତ ତଥ୍ୟ ସିଏ ନାହିଁ। ତାକୁ ଯାହା ହେଲା ସେ ଲେଖିଦେଲେ। ଆପଣ ଲେଖିବେ କେମିତି, କ'ଣ ପାଇଁ ଲେଖିବେ ତାକୁ? ତେଣୁ ଯେମିତି ସ୍କୁଲରେ ଗୋଟେ ଛାତ୍ର ବା କ୍ଲାସ୍ର ଯେଉଁ ଛାତ୍ର ଯେମିତି ପ୍ରଶ୍ନ ପଡ଼ିଲେ ତା'ର ଉତ୍ତର ଲେଖୁଛି, ଲେଖକମାନେ କବିକାରମାନେ ସେଇଭଳି ସେ ଲେଖୁଛନ୍ତି। ତେଣୁ ଆମେ ତାକୁ ତର୍ଜମା କରି ଦେଖିବା କେଉଁଟା ଠିକ୍ ଆଉ କେଉଁଟା ଭୁଲ। ସେଇଟା ହେଉଛି ଆମ ବୁଦ୍ଧିର ପରିଚୟ। ଯଦି ସେ ବୁଦ୍ଧିମତାର ପରିଚୟ ଏ ସମାଜ ବାହାରନ୍ତା, ତାହେଲେ ସମାଜ ଆଜି ତଳକୁ ଯାଆନ୍ତାନି। ତେଣୁ ବହୁତ କିଛି ତଥ୍ୟ ଅଛି, ଗୁପ୍ତ ତଥ୍ୟ, ତାକୁ ସବୁ ଧରି ଧରି ବିଚାର କରି କରି ଯିବା, ଦେଖିବା, ଜାଣିବା, ଶୁଣିବା, ତାପରେ ଆମେ ଆଲୋଚନା କଲେ ବହୁତ କିଛି ଜ୍ଞାନ ଆସିବ। ଆଉ ତାହା ନ ବୁଝିକି ଆମେ ଖାଲି ଇଆଡ଼େ ବୋଲି ସିଆଡ଼େ ବୁଝିଲେ କ'ଣ ହେବ? କିଛି ଆଜ୍ଞା ପାଇବେନି ଆପଣ। ଇଏ ସଂସାର ଭିତରେ ମାୟାର ଯେଉଁ ଜାଲ ଅଛି ନା, ସେ ଜାଲ ଭିତରୁ ତାକୁ କାଟିବା ଭାରି କଷ୍ଟକର ଆଜ୍ଞା, କେହି ବି କାଟି ନାହାନ୍ତି। ତେଣୁ ଏସବୁ କଥାକୁ ଚିନ୍ତା କରିବା ପାଇଁ ହେଲେ ବହୁତ କିଛି ତଥ୍ୟ ଦରକାର। ପୁଣି ଏତିକି ରହୁଛି ଆଜ୍ଞା, ଖୁବ୍ ସର୍ଟ ସର୍ଟ ଭିଡ଼ିଓ, 10 ମିନିଟ୍ ଭିତରେ, 12 ମିନିଟ୍ 15 ମିନିଟ୍ ଭିତରେ ଭିଡ଼ିଓ ଆପଣମାନେ ଦେଖିଲେ ବହୁତ ଜ୍ଞାନ ପାଇବେ। ଏତେ ଗୁଡ଼ା ଆଜ୍ଞା ରହୁଛି, କୋଟି କୋଟି ନମସ୍କାର।